ଓମ୍ ଶାନ୍ତି। ଆଜି 24 ମେ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅମୃତ ବେଳାରେ ନିଜର ଅନ୍ୟ ସମସ୍ତ ସଂକଳ୍ପକୁ ବନ୍ଦ କରି ଏକମାତ୍ର ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ବାବାଙ୍କ ସହିତ ମିଠା ମିଠା ରୁହାନି ରୁହ ରୁହାନ କର, ଅର୍ଥାତ୍ ଆତ୍ମିକ ବାର୍ତ୍ତାଳାପ କର। ପ୍ରଶ୍ନ, ତୁମମାନଙ୍କର ପ୍ରତ୍ୟେକ କଥାର ଅର୍ଥ ରହିଛି, ଅର୍ଥ ସହିତ ଶବ୍ଦ କିଏ କହିପାରିବ? ଉତ୍ତର, ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି, ସେହିମାନେ ହିଁ ପ୍ରତ୍ୟେକ କଥା ଅର୍ଥ ସହିତ କହିପାରିବେ। ବାବା ତୁମମାନଙ୍କୁ ସଙ୍ଗମରେ ଯାହା ସବୁ ଶିଖାଉଛନ୍ତି, ତାହାର ଅର୍ଥ ସହିତ ଅଟେ। ଦେହ ଅଭିମାନର ବଶୀଭୂତ ହୋଇ ମନୁଷ୍ୟ ଯାହା ସବୁ କରୁଛି, ସେସବୁ ଅର୍ଥବିହୀନ ହୋଇଥିବା କାରଣରୁ ଅନର୍ଥ ଅଟେ। ସେଥିରୁ କୌଣସି ଫଳ ମିଳୁନାହିଁ ବା ଲାଭ ହେଉନାହିଁ। ଆଜିର ଗୀତ, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପୁରୁଷାର୍ଥ କରି ନିଜର ଭବିଷ୍ୟତ ପାଇଁ ରୋଜଗାର କରିବାରେ ଲାଗିଯିବା ଉଚିତ। ଡ୍ରାମାରେ ଥିଲେ କରିବି ଏ କଥା କହି ପୁରୁଷାର୍ଥହୀନ ହେବା ଉଚିତ ନୁହେଁ। 2 ନମ୍ବର, ସାରା ଦିନରେ ଯାହା କିଛି ପାପ ହେଉଛି ବା କାହାକୁ ଦୁଃଖ ଦେଉଛେ, ସେଗୁଡ଼ିକୁ ଲେଖିବାକୁ ହେବ ଏବଂ ସତ୍ୟତାର ସହିତ ବାବାଙ୍କୁ ଶୁଣାଇବାକୁ ପଡ଼ିବ। ସ୍ୱଚ୍ଛ ହୃଦୟରେ ଏକମାତ୍ର ବାବାଙ୍କୁ ମନେ ପକାଇ ସମସ୍ତ ହିସାବ ଚୁକ୍ତ କରିବାକୁ ହେବ। ଆଜିର ବରଦାନ, ନିଜର ମୁକୁଟ ବା ସିଂହାସନକୁ ସର୍ବଦା କାୟମ ରଖୁଥିବା ନିରନ୍ତର ସ୍ୱତଃଯୋଗୀ ଭବ। ବିସ୍ତାର, ବର୍ତ୍ତମାନ ସମୟରେ ବାବାଙ୍କ ଦ୍ୱାରା ସବୁ ପିଲାଙ୍କୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହେଉଛି। ବର୍ତ୍ତମାନର ଏହି ମୁକୁଟ ଏବଂ ସିଂହାସନ ଅନେକ ଜନ୍ମ ପାଇଁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ କରାଇଥାଏ। ଯଦି ଏହି ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟ ଏବଂ ବାପଦାଦାଙ୍କର ହୃଦୟ ସିଂହାସନ ସର୍ବଦା କାୟମ ରହିଥିବ, ତେବେ ନିରନ୍ତର ସ୍ୱତଃଯୋଗୀ ହୋଇଯିବ। ଅନ୍ୟମାନଙ୍କୁ କୌଣସି ପ୍ରକାରର ମେହନତ କରିବାକୁ ପଡ଼ିନଥାଏ, କାହିଁକି ନା ଗୋଟିଏ ହେଲା ସମ୍ବନ୍ଧ ଅତି ନିକଟତମ ଅଟେ, ଦ୍ୱିତୀୟରେ ପ୍ରାପ୍ତି ଅସରନ୍ତି ଅଟେ। ତେଣୁ ଯେଉଁଠି ପ୍ରାପ୍ତି ହୋଇଥାଏ, ସେଠାରେ ସ୍ମୃତି ମଧ୍ୟ ସ୍ୱତଃ ହିଁ ରହିଥାଏ। ଆଜିର ସ୍ଲୋଗାନ, ଯଦି ପ୍ଲେନ୍ ବୁଦ୍ଧି ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ପ୍ଲାନ୍ ଅର୍ଥାତ୍ ସେବାର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବ, ତେବେ ସେଥିରେ ସଫଳତା ଅନ୍ତର୍ନିହିତ ଅଟେ। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଦୁଃଖ ଅଶାନ୍ତିର ଉତ୍ପତ୍ତି ଅପବିତ୍ରତାରୁ ହୋଇଥାଏ। ଯେଉଁଠି ଅପବିତ୍ରତା ନାହିଁ, ସେଠାରେ ଦୁଃଖ ଅଶାନ୍ତି କେଉଁଠୁ ଆସିବ? ତୁମେ ସମସ୍ତେ ପତିତ ପାବନ ପିତାଙ୍କର ସନ୍ତାନ, ମାଷ୍ଟର ପତିତ ପାବନ ଅଟ। ତେଣୁ ଯେଉଁମାନେ ଅନ୍ୟମାନଙ୍କୁ ପତିତରୁ ପାବନ କରୁଛନ୍ତି, ସେମାନେ ନିଜେ ତ ନିଶ୍ଚିତ ପବିତ୍ର ହୋଇଥିବେ। ଏହିଭଳି ପବିତ୍ର ଆତ୍ମାମାନଙ୍କ ନିକଟରେ ସୁଖ ଶାନ୍ତି ତ ସ୍ୱତଃ ହିଁ ରହିବ। ତେବେ ସବୁଠାରୁ ବଡ଼ରୁ ବଡ଼ ମହାନତା ହେଲା ପବିତ୍ର ହେବା। ଆଜି ମଧ୍ୟ ଏହି ମହାନତା ଆଗରେ ସମସ୍ତେ ନତମସ୍ତକ ହେଉଛନ୍ତି। ଆଜିର ୟାଦ ପ୍ୟାର। ଆଚ୍ଛା, ମିଠି ମିଠି ଶିଖିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।